ନମସ୍କାର ଦର୍ଶକ ବନ୍ଧୁ କେଉଁମାନଙ୍କର ସିନେମାରେ ଆସି ସେମାନଙ୍କର ଏହି ଏପ୍ରିଲ ମାସରେ ପ୍ରେମ ପାରିବାରିକ ବୈବାହିକ ଜୀବନ କେମିତି ରହିବ ଆସନ୍ତୁ କାଢ଼ିବା। ଏ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ଆପଣଙ୍କର ପ୍ରେମ ଭାବ ହେଉଛି ପଞ୍ଚମ ଭାବ ଅଧିପତି ବୃହସ୍ପତି ଏକାଦଶରେ ଅବସ୍ଥାନ କରି ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବେ। ବିଶେଷ କରି ଏ ମାସରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟରେ ସାମାନ୍ୟ ବଚସା ହେଇପାରେ। ଆପଣଙ୍କର ଯେ ପାର୍ଟନର ରହିବେ ସେ ଜିଦ୍ଦି କରିବେ, ଯେହେତୁ ସୂର୍ଯ୍ୟଙ୍କର ଡାଇରେକ୍ଟ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି ଏବଂ ତା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ସେଥିପାଇଁ ଆପଣଙ୍କର ଯେ ବାନ୍ଧବୀ ହେବେ ସେ ଆପଣଙ୍କ ଟିକେ ଜିଦ୍ଦି ସ୍ୱଭାବ ରହିବେ। ଆପଣ ବି ଏହାକୁ ନେଇ କ୍ରୋଧ କରିପାରନ୍ତି, ସେଥିପାଇଁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ପ୍ରାୟତଃ ଏହି ମାସରେ ଆପଣଙ୍କ ଯେଉଁମାନେ ନୂଆ ସମ୍ପର୍କରେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ନୂଆ ଲାଇଫ୍ ପାଖରେ ମିଳିପାରନ୍ତି। ପ୍ରେମ ସମ୍ପର୍କ ନୂଆ କରି ଗଢ଼ି ଉଠିପାରେ। ଆପଣଙ୍କର ବୈବାହିକ ଜୀବନ ଦେଖିବାକୁ ବେଲେ ମାସରେ ଆପଣଙ୍କର ସପ୍ତମ ଅଧିପତି ଶନି ଯିଏକି ସପ୍ତମ ଘରେ ଅବସ୍ଥାନ କରୁଛନ୍ତି। ତା ଛଡ଼ା ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି। ଯେହେତୁ ସପ୍ତମ ଅଧିପତି ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ପତ୍ନୀଙ୍କ ଯଦି ସ୍ୱାମୀ ହେଇଥିବେ, ପତ୍ନୀ ପୁଅ ହେଇଥିବେ, ଆପଣଙ୍କର ପତ୍ନୀଙ୍କର ଯଦି ସ୍ତ୍ରୀ ହେଇଥିବେ, ଆପଣଙ୍କର ସ୍ୱାମୀଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଶାରୀରିକ ପୀଡ଼ା ଦେଖାଦେଇପାରେ। ଯେମିତିକି ଜଏଣ୍ଟସ୍ ପେନ୍ ହେଉ କି ମୁଣ୍ଡବିନ୍ଧା ହେଉ, ଏମିତି ସାଧାରଣ ଇସ୍ୟୁସ୍ ଦେଖାଦେଇପାରେ, ମାଇନର୍ ଇସ୍ୟୁସ୍। ଏହା ଛଡ଼ା ଆପଣଙ୍କର ପାରିବାରିକ ଜୀବନରେ ଟିକେ ମନାନ୍ତର ମତାନ୍ତର ମଧ୍ୟ ଦେଖାଯାଇପାରେ। ଯେହେତୁ ରାହୁଙ୍କର ସପ୍ତମ ଘରେ ଅବସ୍ଥାନ ଯୋଗୁଁ ଆପଣଙ୍କର ପାରିବାରିକ ମତାନ୍ତର ସାମାନ୍ୟ ଦେଖାଦେଇପାରେ। ଏ କିନ୍ତୁ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।